ନମସ୍କାର। ମାଳିକା ଓଡ଼ିଶାର ଏଇ ଆଧ୍ୟାତ୍ମିକ ଚ୍ୟାନେଲକୁ ଆମ୍ଭେ ସ୍ୱାଗତ କରୁଅଛୁ। ମହାପୁରୁଷ ପଞ୍ଚସଖା ଶ୍ରୀ ଅଚ୍ୟୁତାନନ୍ଦ ଦାସ ଏକ ମହାନ ସିଦ୍ଧ ପୁରୁଷ ଏବଂ ତାଙ୍କ ଦ୍ୱାରା ରଚିତ ବ୍ରହ୍ମକଳ୍ପ ମାଳିକା, ଯାହାକି ପଦ୍ମକଳ୍ପ ମାଳିକା ଭାବରେ ସଂସାରରେ ପରିଚିତ, କିନ୍ତୁ ତାହା ପ୍ରକୃତରେ ବ୍ରହ୍ମକଳ୍ପ ମାଳିକା। କାହିଁକି ବ୍ରହ୍ମକଳ୍ପ ମାଳିକା? କାରଣ ତାହା ବ୍ରହ୍ମଙ୍କ ପ୍ରଦତ୍ତ ମାଳିକା। ବ୍ରହ୍ମଙ୍କ ପ୍ରଦତ୍ତ ମାଳିକା। ଆମ୍ଭେ ଦିବ୍ୟତାର ଭାଷାରେ ଏହାକୁ ବ୍ରହ୍ମକଳ୍ପ ମାଳିକା ଭାବରେ ଅଭିହିତ କରିଥାଉ। ତେଣୁ ଏହି ବ୍ରହ୍ମକଳ୍ପ ମାଳିକା ବା ପଦ୍ମକଳ୍ପ ମାଳିକାରେ ଏ ସଂସାରର କଳିଯୁଗ ସମାପନର ଅନ୍ତିମ ଲୀଳା ସମ୍ବନ୍ଧରେ ପ୍ରକାଶ କରିଅଛି। ଏ ଅନ୍ତିମ ସମୟରେ ଏ ସଂସାରରେ ବହୁ ଲୀଳାମାନ ଆଗମନ କରିବ। ସଂସାରର ପାପର ସ୍ଥିତି ଯେତେବେଳେ ବୃଦ୍ଧି ହେବ, କଳିଯୁଗରେ ଯେତେବେଳେ ସତ୍ୟ ଲୁଚି ଲୁଚି ଯିବ, ଯେତେବେଳେ ମାୟାର ଆସ୍ତରଣରେ ସତ୍ୟ ଘୋଡ଼େଇ ହେଇଯିବ, ସେତେବେଳେ ସତ୍ୟ ଧର୍ମର ଉଦ୍ଧାର କରିବା ପାଇଁ ଭଗବାନ ସ୍ୱୟଂ ଶ୍ରୀ ଜଗନ୍ନାଥ କଳ୍କୀ ରୂପରେ ଉଭା ହେବେ। ଏ ସଂସାରକୁ ସତ୍ୟ ଏବଂ ଧର୍ମର ପ୍ରତିଷ୍ଠା କରିବା ନିମନ୍ତେ ସେ ଆଗମନ କରିବେ। ସେ ଆଗମନ ଏକ ନୂତନତ୍ୱ ବା ନୂତନ ପ୍ରେରଣା ଏ ସଂସାରରେ ସୃଷ୍ଟି କରିବ। କିନ୍ତୁ ପ୍ରଳୟ ଏକମାତ୍ର ବିକଳ୍ପ ନୁହେଁ। ପ୍ରଳୟ ଏକମାତ୍ର ବିକଳ୍ପ ନୁହେଁ। ଏ ସଂସାର ସୃଷ୍ଟି ହେଇଛି ସମସ୍ତଙ୍କୁ ସଠିକ୍ ମାର୍ଗରେ ଏବଂ ଏକ ନିର୍ଦ୍ଦିଷ୍ଟ ଧାରାରେ ଚଲାଇବା ନିମନ୍ତେ। ତେଣୁ ସେ ଦିବ୍ୟତାର ଧାରା ଏକ ନିର୍ଦ୍ଦିଷ୍ଟ ନିୟମ ଦ୍ୱାରା ପରିଚାଳିତ ହୋଇଥାଏ। ସେ ନିର୍ଦ୍ଦିଷ୍ଟ ନିୟମ ଯେତେବେଳେ ସଂସାରରେ ପରିଚାଳିତ ହେଉଥାଏ, ସେତେବେଳେ ମାନବୀୟ ଯେଉଁ ମାନବ ଜାତି ରହିଲେ, ମାନବୀୟ ଜାତି ସେଇ ଧାରାରେ କାର୍ଯ୍ୟ କରୁଥାଏ। କିନ୍ତୁ ପ୍ରକୃତି ଇନ୍ଦ୍ରିୟ ସ୍ୱାଧୀନ ହେଇଥିବାରୁ ବା କଳିଯୁଗରେ ପ୍ରକୃତି ଇନ୍ଦ୍ରିୟ ସ୍ୱାଧୀନ ହେଇଥିବାରୁ ମାନବର ସଂସାରରେ ମାୟାର ଆସ୍ତରଣ ଅଗ୍ରସର ହୁଏ। এই ମାୟାର ଆସ୍ତରଣ ଦ୍ୱାରା ବା ପ୍ରକୃତି ଇନ୍ଦ୍ରିୟର ସ୍ୱାଧୀନତା ଦ୍ୱାରା ସେ ସତ୍ୟକୁ ଜାଣି ମଧ୍ୟ ମାୟାରେ ପଡ଼େ ଏବଂ ଇନ୍ଦ୍ରିୟ ସୁଖ ନିମିତ୍ତ ସେ କିଛି ବି କରିବାକୁ ପ୍ରସ୍ତୁତ ହେଇଯାଏ। ସେ ଇନ୍ଦ୍ରିୟ ସୁଖ ହିଁ ତାକୁ ଯୁଗର ଅନ୍ତିମ ସମୟ ବା ଧ୍ୱଂସକୁ ଟାଣି ନିଏ। ଆମ୍ଭେମାନେ ନିଜେ ନିଜର ବିନାଶ କରିଥାନ୍ତି। ଭଗବାନ କେବେ କାହାରି ବିନାଶ କରିନଥାନ୍ତି। ଆମ୍ଭର କର୍ମ ଆମକୁ ବିନାଶ ଆଡ଼କୁ ଠେଲି ନିଏ। ସେଇ କର୍ମ ଯାହାକି ଏ ସଂସାରରେ ଏକ ଦିବ୍ୟତାର ସ୍ଥିତି ଉତ୍ପନ୍ନ କରେ, ସେଇ କର୍ମ ଆମ୍ଭକୁ ମଧ୍ୟ ନର୍କରେ ପତିତ କରେ। ତେଣୁ ଏ କର୍ମ ହିଁ ଏ ସଂସାରରେ ସର୍ବଶ୍ରେଷ୍ଠ। ଭଗବାନ ମଧ୍ୟ, ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ଏ ସଂସାରରେ କର୍ମ ହିଁ ସର୍ବଶ୍ରେଷ୍ଠ। ତେଣୁ ଯିଏ ଯେଉଁଭଳି କର୍ମ କରିବ, ସେ ସେଇଭଳି ଫଳ ପାଇବ। ତେଣୁ କଳିଯୁଗର ସମାପନ ସମୟରେ ଯେତେବେଳେ ମାୟାର ସ୍ଥିତି ଉର୍ଦ୍ଧ୍ୱଗାମୀ ହେବ, ସେତେବେଳେ ସତ୍ୟର ଆଉ ଧର୍ମର ପ୍ରତିଷ୍ଠା ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳ୍କୀ ରୂପରେ ଆଗମନ କରିବେ। ସେଇ କଳ୍କୀର ଲୀଳାକୁ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ତାଙ୍କର ମାଳିକା ମାଧ୍ୟମରେ ଲିପିବଦ୍ଧ କରିଛନ୍ତି। ପ୍ରଭୁ ନିଜେ ତାଙ୍କର ଲୀଳାକୁ, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଲୀଳାକୁ ଶ୍ରୀ ଶ୍ରୀ ଅଚ୍ୟୁତଙ୍କ ଦ୍ୱାରା ଲିପିବଦ୍ଧ କରାଇଛନ୍ତି, ଯାହାକି ଏ ସଂସାରକୁ ଆଗମନ କରୁଅଛି। ଏତିକି କହି ରହୁଛି। ନମସ୍କାର।